ଆଜି ଆନ୍ତର୍ଜାତୀୟ ଭଲ୍ୟୁଣ୍ଟିୟର ଡେ ବା ସ୍ୱେଚ୍ଛାସେବୀ ଦିବସ ଅବସରରେ କୋଠାର ପଞ୍ଚାୟତସ୍ଥିତ ନୂଆ ମଲ୍ଲିକ ସାହିଠାରେ ଆମ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତ ସାମାଜିକ ଯୋଦ୍ଧାମାନଙ୍କ ମାଧ୍ୟମରେ ଆମେ ଆଜି ଏଠି କିଛି ଛୋଟ ଛୋଟ ପିଲାଙ୍କୁ ପାଠ୍ୟ ସାମଗ୍ରୀ ବଣ୍ଟନ କଲୁ। ବଣ୍ଟନ କରିବା ସହିତ ଆମେ ଆଜି ଯେହେତୁ ବହୁତ ଦିନ ଧରି ବିଦ୍ୟାଳୟ ସହିତ ପିଲାମାନଙ୍କର ଯୋଗାଯୋଗ ନାହିଁ, ଆମେ ସେଥିପାଇଁ ପାଠ୍ୟ ଉପକରଣ ଦେଇକି ପିଲାମାନଙ୍କ ଭିତରେ ବିଦ୍ୟାଳୟ ଏବଂ ପାଠର ଯେଉଁ ମଝି ଗ୍ୟାପ୍ଟା ରହିଯାଉଛି ସେଟାକୁ ଉଜ୍ଜୀବିତ କରିବା ପାଇଁ ଚେଷ୍ଟା କରୁଛୁ। ଶୁଭ ସନ୍ଧ୍ୟା। ଆଜି ଏକ ଏପରି ମୁହୂର୍ତ୍ତରେ ମୁଁ ପରିଣତ ଅବସ୍ଥାରେ ମୋ ସ୍ୱେଚ୍ଛାସେବୀ ସଂଗଠନ ନବଜୀବନ ତରଫରୁ ଏଠାରେ ଛିଡ଼ା ହେଉଛି, ଯେଉଁଠାରେ ସମସ୍ତ ଛୋଟ ବାଳକ ବାଳିକାମାନେ ଏଠାରେ ଅଛନ୍ତି, ଯେଉଁମାନେ କି ଆଜିର ପରବର୍ତ୍ତୀ କାଲିର ପରବର୍ତ୍ତୀ ଭବିଷ୍ୟତ, ସେମାନଙ୍କୁ ଆମେ ଆଜି ଭଲ୍ୟୁଣ୍ଟିୟର ଡେ ବା ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ବା ସ୍ୱେଚ୍ଛାସେବୀ ଡେ ତରଫରୁ ଆମେ ତାଙ୍କୁ ପୁସ୍ତକ ବଣ୍ଟନ କରୁଛୁ, ଯେଉଁଟାକି ଯେପରି ଆମର ମାନସ ଭାଇ ଆମର ଯିଏ ଓଡ଼ିଶାର ଷ୍ଟେଟ୍ ହେଡ଼୍ ଅଛନ୍ତି ନବଜୀବନ ତରଫରୁ, ସେ କହିଛନ୍ତି ଯେଉଁ କରୋନା ମଧ୍ୟରେ ଯେଉଁ ଗ୍ୟାପ୍ ରହିଲା ଶିକ୍ଷା ସହିତ ପିଲାଙ୍କର, ସେ ଗ୍ୟାପ୍ଟାକୁ ଦୂର କରିବା ପାଇଁ ଆମେ କିଛି ଗୋଟେ ଛୋଟ ପ୍ରୟାସ କରିଅଛୁ, ଯେଉଁଟାକି ନୂତନ ଭାବରେ ଆଗକୁ ଗଲେ ଦିଗନ୍ତର ଭାବେ ଚିରନ୍ତର ଭାବେ ସେ ନିହାତି ଭାବରେ ଗୋଟେ ଭଲ ଦିଗ୍ଦର୍ଶନ ଦେବ ଛୋଟ ପିଲାଙ୍କୁ। ଆଉ ଯେପରି ଆମେ ଜାଣିଛେ ଶିକ୍ଷା ଅଟେ ମହାଧନ ବାଳକିକର ଉପାର୍ଜନ, ସେପରି ସମସ୍ତେ ବାଳକ ବାଳିକାମାନଙ୍କୁ ଆମର କୁନି କୁନି ପିଲାମାନଙ୍କୁ ଆମେ ଏଠି କହିଯାଉଛୁ ବା ତାଙ୍କ ଅଭିଭାବକମାନଙ୍କୁ କହିଯାଉଛୁ, କୌଣସି ମତରେ ବି ପିଲାଙ୍କୁ ସ୍କୁଲ ବା ତାଙ୍କର ମୌଳିକ ଅଧିକାର ଶିକ୍ଷାଠୁ ତାଙ୍କୁ ଦୂର ରଖନ୍ତୁ ନାହିଁ, କାରଣ ଶିକ୍ଷା ହେଉଛି ସେମାନଙ୍କର ମୂଳତ୍ୱ ଜିନିଷ, ଶିକ୍ଷା ଥିଲେ ହିଁ ସେ ଆଗକୁ କିଛି ବଢ଼ିପାରିବେ। ଇଟ୍ ଇଜ୍ ଦ ନ୍ୟୁ ଆଣ୍ଡ ଜେନେରେସନ୍ ଥିଙ୍ଗ୍ ହୁଇଚ୍ ୱିଲ୍ ବି ଫ୍ୟୁଚର୍ ଟୁ ଦିସ୍ ଗାଇଜ୍। ଓକେ, ଥ୍ୟାଙ୍କ ୟୁ।